ସେଇଭଳି ମୁଁ ଆଗେ ଆସିନି ଝାଡ଼ା, ସେ ମୋ ପଛରେ ଆସିଛି, ମୁଁ କିନ୍ତୁ ତାକୁ ଦେଖିନି। ମୁଁ ଝାଡ଼ା ବସିଛି, ସେ ବହୁତ ଚିତ୍କାର କଲା, ଚିତ୍କାର କରି ଟାଣି ହେଲା ଉପରକୁ ଆସିବା ପାଇଁ। କିମିର ନେଇଗଲା, ଦୌଡ଼ି ଆସ ଦୌଡ଼ି ଆସ, ମୋତେ କିମିର ନେଇଯାଉଛି, ରକ୍ଷା କର ରକ୍ଷା କର। ମୁଁ ସେଇ ସମୟରେ ଦୌଡ଼ି ଯାଏ, ଆଉ ଅଳ୍ପ ଅଛି, ସାତ ଆଠ ଫୁଟ ଅଛି, କି ତାକୁ ନେଇ ବୁଡ଼େଇଦେଲା। ବୁଡ଼େଇଲା ଭିତରେ ମଝି କିଛି ବାଟ ନେଲା ପରେ ସେ ହାତ ଚିତ୍କାର କରି ଟିକେ ଟିକେ ଆବାଦ ହେଉଥାଏ, ହାତ ତିନିଥର ଟେକିଲା, ଟେକିଲା ପରେ ତାକୁ ବୁଡ଼େଇଦେଲା। ଆଉ ମୁଁ ଦୌଡ଼ି ଯାଇ ଆମ ଦାଦା ପୁଅ ନଈକି ଆସିଥିଲା ଫାର୍ଷ୍ଟ, ଆମ ଆଗରୁ ମୁଁ କେନି ବୋଧେ ସେଇ ଗାଧୋଉଥିଲା, ନେଇ ପଳେଇଲା, ସେ ବି ଗାଧାଏ ଭୋରୁ। ସିଏ ଡାକିଲା ବେଳକୁ ସେ ଫୁଲ ତୋଳୁଛି, ସେ ମନା କଲା, ନା ମୁଁ ଅଛି। ତାପରେ ରବି ସେଠି ତାଠୁ ଆଗେ ଗାଧେ, ରବି ସେଠି କଲା, ନା ଭାଇ ମୁଁ ଯାଇନି, ଗଙ୍ଗା ଯାଇଛି। ସେ ଜେନାହାର ବୋଉଟି ସର୍ତ୍ତ ଜେନା ସ୍ତ୍ରୀ, ସେ ଫୁଲ ତୋଳୁଥିଲେ, ସେ ସେଠୁ କହିଲେ ନା ସେ ଗଙ୍ଗା ଗଲା, ସେ ଗଙ୍ଗାକୁ ବୋଧେ କିମିର ନେଇଗଲା। ତାପରେ ଯାଇ ତାଙ୍କ ଦାଦା ପୁଅକୁ ଡାକିନି, ସେ ଦୋକାନରେ ଶୋଇଥିଲା, ସେ ସେଠୁ ଫୋନ୍ କଲା, କଲା ହଁ ସେ ଗାଧେଇ ଯାଇଛି, ତା ସ୍ତ୍ରୀ କହିଲା। ତାପରେ ନେଇ ପଳେଇଲା। ଆଉ ଆଗରୁ କ'ଣ ସଚେତନ କରାହେଇଛି, କୁମ୍ଭୀର ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି, ଆଉ ବନ ବିଭାଗ ତରଫରୁ ସଚେତନ କରାହେଇଛି, ତା ସତ୍ତ୍ୱେ ବି ଲୋକମାନେ ଯାଉଛନ୍ତି? ନା ହେଇନି, କିଛି ତାରବାଡ଼ା ନାହିଁ, ଆପଣ କିଛି ଏବେ ଖୋଜାଖୋଜି ଚାଲିଛି।